ହାତଗଟି ପଡ଼ିବାର ସମୟ ହେଇଗଲାଣି, ହାତ ଟିକେ ଆଗକୁ ଆଣ। ଟିକେ ରୁହନ୍ତୁ, ଅଫିସର କାଲି ଫୋନ ଆସିଛି। ଆରେ ଯୋଉ ହାତ ତମଠୁ କେତେ ଗୁପଚୁପ କେତେ ମୋମୋ ଖାଇଛି ସେ ହାତ ମୁଁ ଆଉ କାହାକୁ କେମିତି ଦେଇଦେବି? ଟିକେ ଜଲ୍ଦି କର। ଆରେ ଆଜିକାଲି ଝିଅ 3-4ଟା ପିଲାର ମା ହେଇ ସାରିଲା ପରେ ବି ବୟଫ୍ରେଣ୍ଡ ପାଖକୁ ଫେରୁଛନ୍ତି। ତମର କଣ ଏଇ ହାତ ଗଣ୍ଟା ପଡ଼ିଗଲେ ତମ ପେଟ ଅସୁସ୍ଥ ହେଇଯିବ? କହୁଛନ୍ତି ଯଦି ହାତ ଗଣ୍ଟା ପକେଇ ଦେଇଥାଅ, ମୁଁ ଟିସ୍ୟୁ ପେପର ନେଇକି ଯାଉଛି, ପରେ ପଛେ ହାତ ପୋଛିଦବ। କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ। ଟିକେ ରୁହ, ଅଫିସର ଖାଲି ଫୋନ ଆସୁଛି। ହ୍ୟାଲୋ ମା, ଅଫିସ ଲୋକଙ୍କୁ ତ ସିଧା ବାହାଘରକୁ ଡକେଇ ଦେଇଥାନ୍ତୁ, ରାସ୍ତାଘାଟେ ଫୋନ କରି ଡିଷ୍ଟର୍ବ କାଇଁ କରୁଛନ୍ତି? ମଟନ ହେଇଛି ବୋଲି କହିନୁ ବୋଧେ? ଟିକେ ରୁହ। ଆରେ ସେ ମଙ୍ଗଳସୂତ୍ର ବାନ୍ଧିବା କଥା କହିଲେଣି, ଆଉ କେତେବେଳେ ଆସିବ? ଆରେ ମଙ୍ଗଳସୂତ୍ର ଯା ଗୋଟେ କାଠ ମାଳି, ସେଇଆ ତମେ ତାକୁ ଏତେ ସିରିୟସ କାଇଁ ନଉଛ? ଆଚ୍ଛା ପିନ୍ଧ ପିନ୍ଧି ଦେଇଥାଅ, ସୁନା ଜିନିଷ ମନା କରନ୍ତି, ପଛେ ପଛେ ଆମେ ବିକିଦବା। ତମେ ବ୍ୟସ୍ତ ହଉନା, ମୁଁ ଯାଇ ପହଞ୍ଚୁଛି। ଗାଡି 6 ନମ୍ବର ଆଉ କେତେ ଚଲେଇବି? କଣ ଗିଅର ବକ୍ସ ଭାଙ୍ଗିବି?